ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଆ ଭାଗବତ, ଲେଖକ ଜଗନ୍ନାଥ ଦାସ, ପ୍ରଥମ ସ୍କନ୍ଦ, ଷଷ୍ଠ ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସୁତ ଉବାଚ, ସୌନକ ଆଦି ମୁନି ମଧ୍ୟ ସୁତ କହନ୍ତି ଜ୍ଞାନ ବୋଧେ, ଶୁଣ ସକଳ ମୁନି ଜନ, ସେ ବ୍ୟାସ ନାରଦ ପ୍ରସନ୍ନ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ, ହରିଙ୍କି ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣି ମାରେ, ପୁଣି ପୁଛିଲେ ଆରବାରେ। ବ୍ୟାସ ଉବାଚ, ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମ୍ଭକୁ କଲେ ମନ୍ତ୍ରଦାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା, ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦ ଅନ୍ତରେ କଲ କିସ, ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚଇ ପ୍ରଜାପତି, ବାଳୁତ କାଳୁ ଯେତେ ଗତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶେ ମୁନିବର, କେହ୍ନେ ଛାଡ଼ିଲ କଳେବର। ପୂର୍ବକଳ୍ପର ବିଚାର, କି ରୂପେ ହେଲ ଜାତିସ୍ମର? ତୁମ୍ଭର ଜ୍ଞାନ ଦେହ ହନ୍ତେ, କାଳ ନ ହରିଲା କେମନ୍ତେ? ଏମନ୍ତ ବ୍ୟାସ ମୁଖୁ ଶୁଣି, ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ, ଶୁଣ ହେ ମୁନି ଶୁଦ୍ଧଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ଚାହିଁ। ମୁଁ ପୁଣି ପ୍ରଥମ ବୟସେ, ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ, ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ, ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟ, ନ ଥାଇଁ ଆତ୍ମାର ଆୟତ୍ତେ। ଏକହିଁ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନିତି ନିତି, ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ। ମୋତେ ଭୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତ୍ତେ, ଏମନ୍ତେ ଗଲା ଦିନା କେତେ। ମୁଁ ସେ ବ୍ରାହ୍ମଣ ଘରେ ଥାଇ, ସନ୍ଧ୍ୟା ସକାଳ ନ ଜାଣଇ। ବାଳକ ପଞ୍ଚମ ବୟସେ, ବଞ୍ଚଇ ଜନନୀର ପାଶେ। ମୋର ଜନନୀ ଏକ ଦିନେ, ବ୍ରାହ୍ମଣ ଘରେ ଗୋଦୋହନେ। ଧେନୁ ଦୋହନ୍ତେ ପଥେ ବସି, ସର୍ପେ ମିଳିଲା ପାଶେ ଆସି। ଦଇବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ, ଭାଳଇଁ ଚଉଦିଗ ଚାହିଁ। ବିପ୍ରଙ୍କ ତହିଁ ମୋର ମନ, ନିତ୍ୟ ଭାଳଇଁ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ, ଗଲି ଉତ୍ତର ଦିଗ ପଥେ। ଅନେକ ପୁର ନଗର ଗ୍ରାମେ, ବିପ୍ରଙ୍କୁ ଖୋଜି ପଥଶ୍ରମେ। ଖେଟ ଖର୍ବଟ ବାଟି ବନେ, ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟ ତୀର୍ଥେ, ଦେବେ ସେବନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ, ହଂସ ସାରସ ଭୃଗସ୍ୱନେ। ପୁଣି ମିଳିଲି ଘୋର ଦେଶେ, ପୂରିତ ନଳକୂଶ କାଶେ। ହସ୍ତୀ ସେବନ୍ତି ବନ ଆଦି, ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବୈଣବୀ ଲତା ଗୁଳ୍ମସାର, ଦିଶଇ ଘୋର ଅନ୍ଧକାର। ସର୍ପ ଉଲ୍ଲୁକ ଶିବା ଗୃହେ, ବନେ ଭ୍ରମଇ ଏକା ଦେହେ। ଏମନ୍ତେ ଭ୍ରମୁ ଘୋର ପଥେ, ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଉ ପଦେ ପଦେ, ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ, କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ଜଳେ ପ୍ରାଣ ତୋଷି, ଅଶ୍ୱତ୍ଥ ତରୁ ତଳେ ବସି। ଯେ ରୂପେ ମୁନିଙ୍କ ବଚନେ, ଆତ୍ମାରେ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମ ଯୁଗେ, ଧ୍ୟାନ ମୁଁ କଲି ଅନୁରାଗେ। ଉତ୍କଣ୍ଠା ଗଦ ଗଦ ବଚନ, ଅଶ୍ରୁ ଜଳରେ ନେତ୍ର ପୁଣ୍ୟ। ତକ୍ଷଣ ପରମ ଆନନ୍ଦେ, ହରି ବିଜୟ ମୋର ହୃଦେ। ଅତ୍ୟନ୍ତ ପ୍ରେମ ଭରେ ଦେହେ, ଉଦ୍ଗମ ହେଲେ ତନୁ ରୁହେ। ଆନନ୍ଦ ସାଗରେ ବୁଡ଼ିଲି, ଉଭୟ ଲୋକ ନ ଜାଣିଲି। ରୂପେ କି ଦେବା ପଟାନ୍ତର, ମନ ବଚନ ଅଗୋଚର। ଦେଖି ଉଠିଲି ତତକ୍ଷଣେ, ବିକଳେ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ, ସେ ରୂପ ଦେଖିବା ନିମନ୍ତେ। ସେ ହରି ହୋଇଲେ ଅନ୍ତର, ଦିଶିଲା ଘୋର ଅନ୍ଧକାର। ବାହୁଡ଼ି ଚାହିଁଲି ବାହାରେ, ଦିଶେ ଆକାଶ ଅଭ୍ୟନ୍ତରେ। ଭିତର ବାହାର ନ ପାଇ, ଆକୁଳେ କମ୍ପେ ମୋର ଦେହି। ଏମନ୍ତେ ଅନ୍ତରିକ୍ଷ ବାଣୀ, କିବା ଅମୃତ ତରଙ୍ଗିନୀ। ମନ ବଚନେ ଅଗୋଚର, ସ୍ୱଭାବେ ଗମ୍ଭୀର ସୁସ୍ୱର। ପ୍ରସନ୍ନ କଲା ମୋର ମନ, ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ କାହିଁ, ମୋର ଆଦି ଅନ୍ତ ନାହିଁ। କୁଜନ ଜନଙ୍କର ଚିତ୍ତ, କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ, ଚିତ୍ତ ଆକର୍ଷେ ମତି ଭ୍ରମେ। ସେ ମୋତେ ପାଇବେ କେମନ୍ତେ, କର୍ମ ଆବରି ନାନା ମତେ। ମୋର ସେବକ ସେବା ଫଳେ, ତେଣୁ ଦେଖିଲୁ ମୋତେ ଡୋଳେ। ମୁଁ ଯାର ଚିତ୍ତେ ନିତ୍ୟ ଥାଇ, ତା ହୃଦୟ ଅମଙ୍ଗଳ କାହିଁ। ଏବେ ସାଧୁଙ୍କ ସେବା କରି, ଦୀର୍ଘ ଜୀବନ ଦେହେ ଧରି। ଦୃଢ଼ ଭକତି ମୋର ପାଦେ, ଚିତ୍ତେ ପ୍ରସରୁ ଅପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ, ଅନ୍ତେ ମିଳିବୁ ମୋ ଭୁବନେ। ମୋର ବିଷୟ ତୋର ମତି, କେବେ ହେଁ ନୋହିବ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ, କେବେ ହେଁ ନ ଲାଗିବ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ, ଏମନ୍ତ ଆକାଶ ବଚନ। ସ୍ୱଭାବେ ସ୍ଫୁରେ ଅନ୍ତରିକ୍ଷେ, କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମା ନିର୍ବିକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ, ପ୍ରାଣ କଲି ତା ପ୍ରୟରେ। ମୋର ଜୀବନ କୃତ କୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ, ମୋ ସର୍ବଗତି ଭଗବାନ। ଲାଜା ଭୟକୁ ପରିହରି, ହୃଦୟ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ, ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ମଧ୍ୟମତ୍ସର ମାନ ତେଜି, କୃଷ୍ଣ ଚରଣେ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ, ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ, କାଳ ହୋଇଲା ଉପଗତ। ସଂଶୟ ସ୍ଫୁରେ ମୋର ମନେ, ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ସ୍ୱରୂପ ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ, ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ, ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ, ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲେପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମରୂପ ଧରି, ଭୂମି ଭିଆଇ ସୃଷ୍ଟି କରି। ମରୀଚି ଆଦି ସପ୍ତସୁତ, ବ୍ରହ୍ମା ମନରୁ ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ, ସମ୍ବୁଦ୍ଧ ବିଧାତାର ଅଙ୍ଗେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ, ଏ ତିନି ଲୋକେ ଭ୍ରମ ନିତ୍ୟେ। କୃଷ୍ଣର ଭାବେ ଭ୍ରମେ ନୀତି, ମୋହର ଅବ୍ୟାହତ ଗତି। କୃଷ୍ଣ ଭକତି ଭାବ ଭୋଲେ, ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ, ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ, ବୀଣା ଗୋଟିଏ ଦେଲେ ଆଣି। ସପତ ସ୍ୱର ବିଭୂଷଣା, ସୁସ୍ୱର ନାଦ ତିନି ଗୁଣା। ସ୍ୱର ମୂର୍ଚ୍ଛନା ନାଦ ବାଇ, ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ, ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ, ଅଶେତ ତୀର୍ଥଙ୍କର ସ୍ଥାନ। ସେ ପାଦ କଲେ ସୁମରଣ, ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ସେ ହରି ଚରିତର ଗୁଣ, ଭୋ ମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ, ଆତୁର ଚିତ୍ତ ଅଭ୍ୟନ୍ତରେ। ବିଷୟ ରସେ ସୁଜଡ଼ିତ, କେବେ ହେଁ ନୋହେ ଶୁଦ୍ଧ ଚିତ୍ତ। ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି, ଆନନ୍ଦେ ସୁଖ ନାବେ ବସି। ହେଳେ ତରିବେ ହରି ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ, ଯେ ନର ସାଧେ ଅବିରତେ। ଏ ନାବ ପାଇବ ସେ କାହିଁ, ଯେବେ ଗୋବିନ୍ଦ ଚିନ୍ତ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ମୋହର ପୂର୍ବର ଚରିତ। ଜନ୍ମର କର୍ମାଦି ମୋର ଯେତେ, କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ, କହିଲି ଭକ୍ତି ଯୋଗ ଯୋଗ ଯେତେ। ସୂତ ଉବାଚ। ସୂତ କହନ୍ତି ଅନୁରାଗେ, ଯଜ୍ଞେ ସମସ୍ତ ମୁନି ଆଗେ। ନାରଦ ଜନ୍ମ କର୍ମ କଥା, ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବ କହି, ଆନନ୍ଦେ ବୀଣା ବାଦ୍ୟ ବାଇ। ଆକାଶ ମାର୍ଗେ ଗଲେ ଏକେ, ବିଜୁଳି ଯେହ୍ନେ ବଳାହକେ। ଧନ୍ୟ ମହିମା ଦେବ ଋଷି, ନିରତେ କୃଷ୍ଣ ନାମ ଘୋଷି। ହରି ଗାୟନେ ଭୋଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ। ନିରତେ ଭ୍ରମେ ତିନି ପୁରେ, ଜଗତ ସଙ୍କଟ ଉଦରେ। ବୋଲାଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ଷଷ୍ଠ ଅଧ୍ୟାୟ ସମାପ୍ତ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓଟି ଏତିକି। Thanks for watching.